ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର। Praise the Lord. ତ ଆସୁ ଆମେ ଆଜି ଆଲୋଚନା କରିବା ଆଦି ପୁସ୍ତକ 18 ଅଧ୍ୟାୟ, ତାର 16ରୁ 32 ପଦ ଯାଏ। ଏଠି ଆମେ ଦେଖୁଛୁ, ପୁଣି ମୁଁ ପ୍ରସଙ୍ଗ ନେଇଛି, ଆମେ ଅନ୍ୟ ନଗର ନିମନ୍ତେ, ଅନ୍ୟ ଜିଲ୍ଲା ନିମନ୍ତେ ବଜର ସହିତ ନିବେଦନ କରିବା ପ୍ରଭୁଙ୍କ ନିକଟରେ ଆବଶ୍ୟକ ଅଟେ। ତ ଆସୁ, ଏଠି ଦେଖୁଛୁ ପୁଣି ସଦମ ହମରାଙ୍କ ବିଷୟ, ସଦମ ହମରା ନଗର ବିଷୟରେ ଲେଖାଯାଏ। ତ ଏଠି ଦେଖୁଛୁ, ସଦମ ହମରାରେ ପାପ ବଢ଼ିଗଲା। ଦେଖୁଛୁ, ଅନେକ କୁକର୍ମ କରିବାରେ ଏମାନେ ବ୍ୟତିବ୍ୟସ୍ତ ରହିଲେ। ଦେଖୁଛୁ, ପ୍ରଭୁ ଦୃଷ୍ଟିପାତ କଲେ ଯେ ଏମାନେ ନରହତ୍ୟା, ବ୍ୟଭିଚାର, ଅନେକ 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 ପ୍ରକାର କୁକର୍ମରେ ମାତି ରହିଲେ। ଜଗତର ଲାଲସା, ଜଗତର ଲୋଭ, ମାୟା, ମୋହରେ ଏମାନେ ପଡ଼ି ରହିଲେ। ତେଣୁ ପ୍ରଭୁ ଏହା ଦୃଷ୍ଟିପାତ କରି ଏହି ନଗରକୁ ବିନଷ୍ଟ କରିବା ପାଇଁ ଯାଉଛନ୍ତି। ପୁଣି ଯେତେବେଳେ ନଗରକୁ ବିନଷ୍ଟ କରିବା ପାଇଁ ଯାଉଛନ୍ତି, ପୁଣି ସଦାପ୍ରଭୁଙ୍କୁ ଅବ୍ରାହମ କହୁଛନ୍ତି। ପୁଣି ଆସୁ ଆମେ ଦେଖିବା, 23 ପଦରେ ଏଠାରେ ଲେଖାଯାଏ, ଏଥିଉତ୍ତାରେ ଅବ୍ରାହମ ନିକଟକୁ ଯାଇ କହିଲେ, "ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ?" ଦେଖନ୍ତୁ ମୋର ପ୍ରିୟମାନେ, ସଦାପ୍ରଭୁଙ୍କର ସଦ୍ଭକ୍ତ ଅବ୍ରାହମ ସେ କି ପ୍ରକାର ବଜର ସହିତ ସେ କହୁଛନ୍ତି, "କ'ଣ ପ୍ରଭୁ, ତୁମେ ଏ ଦୁଷ୍ଟମାନଙ୍କ ସହିତ ଧାର୍ମିକମାନଙ୍କୁ ନଷ୍ଟ କରିବେ କି? ଯଦି ଏଇ ନଗର ମଧ୍ୟରେ ଧାର୍ମିକମାନେ ରହନ୍ତି, ତେବେ ଏ ଦୁଷ୍ଟମାନଙ୍କ ସହିତ ତ ଧାର୍ମିକମାନେ ନଷ୍ଟ ହୋଇଯିବେ।" ପୁଣି ପ୍ରଭୁଙ୍କୁ କହୁଛନ୍ତି, "ଯଦି ପ୍ରଭୁ, ନଗରମାନଙ୍କରେ ଯଦି 50 ଜଣ ଧାର୍ମିକ ରହିବେ, ତେବେ କ'ଣ ଏଇ ନଗରକୁ ତୁମେ ନଷ୍ଟ କରିବ କି?" ପୁଣି ପ୍ରଭୁ କହନ୍ତି, "ନାହିଁ, 50 ଜଣ ଧାର୍ମିକ ଅଛନ୍ତି, ତେବେ ଆମେ ନଗରକୁ ନଷ୍ଟ କରିବା ନାହିଁ।" ପୁଣି କହିଲେ, "ଯଦି ପ୍ରଭୁ 45 ଜଣ ରହିବେ, ତେବେ କ'ଣ ନଗର ନଷ୍ଟ କରିବେ କି?" ପୁଣି ସଦାପ୍ରଭୁ କହନ୍ତି, "ନାହିଁ, ଆମେ ବିନଷ୍ଟ କରିବା ନାହିଁ।" ହାଲେଲୁୟା। ପୁଣି ଆହୁରି ଦେଖୁ, ଆହୁରି କହନ୍ତି, "ପ୍ରଭୁ, 40 ଜଣ ରହିଲେ ପୁଣି ଏ ନଗରକୁ ବିନଷ୍ଟ କରିବେ କି?" ପୁଣି 40ରୁ 30 ଜଣ କହିଲେ। ପୁଣି 30ରୁ 20, 20ରୁ 10 ଆଡ଼କୁ ଗଲେ। ପୁଣି ଅବ୍ରାହମ କହିଲେ, "10 ଜଣ ପ୍ରଭୁ, 10 ଜଣ ଯଦି ରହନ୍ତି, ତେବେ କ'ଣ ବିନଷ୍ଟ କରିବେ କି?" ପୁଣି ପ୍ରଭୁ କହିଲେ, "10 ଜଣ ରହିଲେ ମଧ୍ୟ ଆମେ ସେଇ ନଗରକୁ ବିନଷ୍ଟ କରିବା ନାହିଁ।" ପୁଣି ସେଇ ନଗର ମଧ୍ୟରେ, ସଦମ ହମରାରେ ପୁଣି 10 ଜଣ ମଧ୍ୟ ଧାର୍ମିକ ବାହାରିଲେ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଦେଖିଲେ, ପ୍ରଭୁ ଦୃଷ୍ଟିକରଣ କରୁଛନ୍ତି, ସେଇ ନଗରମାନଙ୍କରେ ପୁଣି 10 ଜଣ ମଧ୍ୟ ଧାର୍ମିକ ବାହାରି ନାହାନ୍ତି। ପ୍ରଭୁଙ୍କୁ କେହି ସ୍ମରଣ କରିବା ଲୋକ ନାହାନ୍ତି। ତେବେ ଏଇ ନଗର ଗୁଡ଼ାକୁ ବିନଷ୍ଟ କରିବା ପାଇଁ ପ୍ରଭୁ ଯାଉଛନ୍ତି, ପୁଣି 10 ଜଣ ମଧ୍ୟ ବାହାରିଲେ ନାହିଁ। ଆଉ ସେତେବେଳେ ଆମେ ଏଠିରୁ ଶିଖୁଛୁ, ଅବ୍ରାହମ କେତେ ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ନଗରମାନ ନଷ୍ଟ ହେବ ବୋଲି। ମୋର ପ୍ରିୟମାନେ, ଆପଣମାନେ, ମୁଁ କେତେ ବ୍ୟତିବ୍ୟସ୍ତ ଅଛୁ? ମୁଁ, ଆପଣମାନେ କେତେ ବଜର ସହିତ ଆମ୍ଭମାନଙ୍କର ଜିଲ୍ଲାମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ? ଆମମାନଙ୍କର ନଗରମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ? ଆମମାନଙ୍କର ବ୍ଲକମାନଙ୍କ ନିମନ୍ତେ, ପଞ୍ଚାୟତମାନଙ୍କ ନିମନ୍ତେ, ଗ୍ରାମମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ? ଆମେ ବଜର ସହିତ ପ୍ରାର୍ଥନା କରୁଛୁ କି? ଆମର ଗ୍ରାମମାନଙ୍କରେ ଅନେକ ପ୍ରକାର ସମସ୍ୟା ଆସୁଅଛି, ଅନେକ ପ୍ରକାର ବିପଦ ମାଡ଼ି ଆସୁଅଛି। ଆମର ଜିଲ୍ଲାମାନଙ୍କରେ ଅନେକ ପ୍ରକାର ଅକାଳ ମୃତ୍ୟୁବରଣ କରୁଛନ୍ତି ଅନେକ ଯୁବକମାନେ, ଅନେକ ପ୍ରକାର ଭାବରେ ଅନେକ ପ୍ରକାର ମନ୍ଦ କର୍ମରେ ଲିପ୍ତ ରହୁଅଛନ୍ତି। ତ ଆମେ କ'ଣ ବଜର ସହିତ ପ୍ରାର୍ଥନା କରୁଛୁ କି, ନିବେଦନ କରୁଛୁ କି? ତେବେ ମୋର ପ୍ରିୟ ଈଶ୍ୱରଙ୍କର ସଦ୍ଭକ୍ତମାନେ, ଆମ୍ଭେମାନେ ଈଶ୍ୱରଙ୍କର ସହିତ, ପରମେଶ୍ୱରଙ୍କ ସହିତ ଯେତେବେଳେ ଗମନାଗମନ କରୁଛୁ, ପବିତ୍ର ଜୀବନଯାପନ କରୁଛୁ, ଧାର୍ମିକ ଗଣିତ ହେଇଅଛୁ, ତେଣୁ ଆସୁ ଆମେ ବଜର ସହିତ ପ୍ରାର୍ଥନା କରିବାର ଅଛି ନିଜ ନିଜର ଗ୍ରାମମାନଙ୍କ ନିମନ୍ତେ, ନିଜ ନିଜର ଅଞ୍ଚଳମାନଙ୍କ ନିମନ୍ତେ, ନିଜ ନିଜର ଜିଲ୍ଲାମାନଙ୍କ ନିମନ୍ତେ, ପୁଣି ରାଜ୍ୟ ନିମନ୍ତେ। ତେବେ ଆମେ ଏଠି ଦେଖୁଛୁ, ଏ ନଗରମାନଙ୍କ ନିମନ୍ତେ ଏକ ବଜର ସହିତ ସିଏ ପ୍ରାର୍ଥନା ନିବେଦନ କରୁଛନ୍ତି। ପୁଣି ଅନେକ ଆଜି ଅଛନ୍ତି, ନଗର ଗୁଡ଼ାକ ନଷ୍ଟ ହେଉଛି, ଗ୍ରାମ ଗୁଡ଼ାକ ନଷ୍ଟ ହେଉଛି, ପରିବାର ପରିବାର ଭିତରେ ଝଗଡ଼ା ଝାଟି ଦୁନିଆ ହେଉଅଛି, ସମସ୍ୟା ଉପୁଜିଅଛି। ତେବେ ଅନେକ ଦେଖି ହସନ୍ତି ମୋର ପ୍ରିୟମାନେ, କିନ୍ତୁ ଈଶ୍ୱରଙ୍କର ଲୋକମାନେ ଆମେ ସେ ପ୍ରକାରର ହେବା ଆବଶ୍ୟକ ନାହିଁ। ଆମେ ବଜର ସହିତ ସମସ୍ୟା ଗୁଡ଼ିକର ନିବାରଣ ନିମନ୍ତେ, ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଆମେ ପ୍ରାର୍ଥନା କରିବାର ଅଛି, ଆମେ ନିବେଦନ କରିବାର ଅଛି ପ୍ରଭୁଙ୍କ ନିକଟରେ। ତେବେ ମୋର ପ୍ରିୟ ଲୋକମାନେ, ମୋର ପ୍ରିୟର ଈଶ୍ୱରଙ୍କର ସଦ୍ଭକ୍ତ ଲୋକମାନେ, ଆମେମାନେ କେମିତି ଅଛୁ ନିଜ ନିଜକୁ ପରୀକ୍ଷା କରିବା। ଆମମାନଙ୍କ ଠାରେ ସେ ବୋଝ ରହିଛି କି? ଯଦି ନାହିଁ, ତେବେ ଆମ ବଜର ସହିତ ଆମେ ପ୍ରାର୍ଥନା କରିବା, ନିବେଦନ କରିବା। ତ ଆମେ ଦେଖୁଛୁ, ଏଇ ନଗରମାନଙ୍କରେ ଯଦି ଧାର୍ମିକ ଲୋକମାନେ ରହିଥାନ୍ତେ, ତେବେ ଏଇ ନଗରମାନଙ୍କ ନଷ୍ଟ ହେଇନଥାନ୍ତା। ତେବେ ମୋର ପ୍ରିୟମାନେ, ଆମମାନଙ୍କ ପରିବାରମାନଙ୍କରେ କେତେ ଜଣ ଧାର୍ମିକ ଭାବରେ ଜୀବନଯାପନ କରୁଛୁ? ଏ ଆମର ନଗରମାନଙ୍କରେ, ଆମର ସମାଜମାନଙ୍କରେ, ପୁଣି ଆମର ଗ୍ରାମମାନଙ୍କରେ, ଆମର ଜିଲ୍ଲାମାନଙ୍କରେ କେତେ ଜଣ ଆମେ ଧାର୍ମିକ ଭାବରେ ପ୍ରଭୁଙ୍କ ସହିତ ରହିଛୁ, ପୁଣି ପବିତ୍ର ଜୀବନଯାପନ କରୁଛୁ? ଯଦି କରୁଛୁ, ତେବେ ଆମର ନଗର ଧନ୍ୟ, ଆମର ପରିବାର ଧନ୍ୟ, ପୁଣି ଆମର ଜିଲ୍ଲା ଧନ୍ୟ ଅଟେ। ତେବେ ଆମେ ଶିଖୁଛୁ ଏଇଠିରୁ, ଆମେ ଧାର୍ମିକ ଗଣିତ ହେବା, ପ୍ରଭୁଙ୍କ ସହିତ ଗମନାଗମନ କରିବା, ପବିତ୍ର ଜୀବନଯାପନ କରିବା। ପ୍ରଭୁ ଆମମାନଙ୍କ ନିମନ୍ତେ ସେ ସାହାଯ୍ୟ କରିବେ, ପୁଣି ଆଶୀର୍ବାଦ ଦେବେ, ପୁଣି ଆମମାନଙ୍କର ନଗର ସେ ରକ୍ଷା କରିବେ, ଆମମାନଙ୍କ ପରିବାରକୁ ରକ୍ଷା କରିବେ, ଆମମାନଙ୍କର ଗ୍ରାମକୁ, ଜିଲ୍ଲାକୁ ସେ ରକ୍ଷା କରିବେ। ସେ ଆମମାନଙ୍କୁ ସୁରକ୍ଷା ଦେବା ପରମେଶ୍ୱର। ସେ ଆମମାନଙ୍କୁ ଦୟା କରିବେ। ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ପୁଣି ରକ୍ଷାକର୍ତ୍ତା। ସେ ସୁରକ୍ଷା ଦେବେ। ତେବେ ଏ ଉଦ୍ଧାର ନିମନ୍ତେ ଆମମାନେ ଆଜି ବାହାରିଛୁ। ତ ଉଦ୍ଧାର ନିମନ୍ତେ ଆମେ କେତେ ଜଣଙ୍କୁ ଆମେ ଏ ବିଷୟରେ କହୁଅଛୁ? ତ ଅନେକ ଆଜି ବିନଷ୍ଟ ହେବାକୁ ଯାଉଛନ୍ତି, ସେମାନେ ଉଦ୍ଧାର ପାଇବାର ଅଛି। ତେବେ ବଜର ସହିତ ଆମେ କ'ଣ ପ୍ରାର୍ଥନା ନିବେଦନ କରୁଛୁ କି? ତେବେ ନାହିଁ। ତେବେ ଆସନ୍ତୁ, ଆମେ ବଜର ସହିତ ନିବେଦନ ପ୍ରାର୍ଥନା କରିବା। ତ ଅବ୍ରାହମ ଠାରୁ ଆମେ ଶିଖିଲୁ, ବଜର ସହିତ ଆମେ ପ୍ରାର୍ଥନା କରିବା, ନିବେଦନ କରିବା। ପୁଣି ଆଉ ଅନ୍ୟମାନେ ନଷ୍ଟ ହେଉଥିଲେ, ପୁଣି ଅନ୍ୟ ନଗର ନଷ୍ଟ ହେଉଥିଲେ, ଆମେ ଦେଖି ଖୁସି ହେବା ନାହିଁ। ଆମେ ବଜର ସହିତ, ଦୁଃଖର ସହିତ ଆମେ ପ୍ରାର୍ଥନା କରିବା, ପୁଣି ନିବେଦନ କରିବା ବିଷୟ। ପୁଣି ଦେଖୁଛୁ, ଧାର୍ମିକ ଯଦି ନାହାନ୍ତି, ତେବେ ସେ ନଗର ନଷ୍ଟ ହେବ। ତେବେ ଆମେ ଧାର୍ମିକ ଗଣିତ ହୋଇ ଆଗକୁ ବଢ଼ିବା, ପବିତ୍ର ଜୀବନଯାପନ କରିବା, ପବିତ୍ରତାର ସହିତ ରହିବା, ପ୍ରଭୁଙ୍କ ସହିତ ଗମନାଗମନ କରିବା। ଏ ଛୋଟିଆ ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ, ମୋତେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।